ମୁଁ ଭାବିବା ପୂର୍ବରୁ ତୁମେ ଓଠ ଦିଏ କହି ମୋ ରାଗିବା ଆଗରୁ ତୁମେ ଦିଅ ମୋତେ ବୁଝାଇ। ତଥାପି ଏ ପ୍ରେମ ନୁହେଁ, ନା ଅଛି ଏଥିରେ କଳଙ୍କ। ମୁଁ ବୁଝି ହିଁ ପାରେ ନା ଏ କିପରି ଆମ ବନ୍ଧୁତ୍ୱ। ସୁପ୍ରଭାତ, ନମସ୍କାର, ମୁଁ ସସ୍ମିତା ସ୍ୱାଗତ କରୁଛି ଆପଣଙ୍କୁ ମୋ ପ୍ରତିଭା ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣଙ୍କର ବହୁତ ସାରା ଭଲ ପାଇବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। आज ମୁଁ ଆପଣଙ୍କୁ ଶୁଣେଇବି ଏକ ରୋମାଣ୍ଟିକ୍ ଭରା କବିତା। କବିତାର ଶୀର୍ଷକ ୱାନ୍ କପ୍ କଫି। ତେବେ ଚାଲନ୍ତୁ ଶୁଣିବା ୱାନ୍ କପ୍ କଫି। ସୂର୍ଯ୍ୟାସ୍ତର ସେଇ ସୁନେଲି ରଙ୍ଗରେ ରଙ୍ଗୀନ ହେଉଥିଲେ ଆମେ ଦୁହେଁ ପ୍ରେମର କେତେ ରଙ୍ଗରେ। ସୂର୍ଯ୍ୟାସ୍ତର ସେଇ ସୁନେଲି ରଙ୍ଗରେ ରଙ୍ଗୀନ ହେଉଥିଲେ ଆମେ ଦୁହେଁ ପ୍ରେମର କେତେ ରଙ୍ଗରେ। ତୁମେ ହାତେ ଧରିଥାଅ ଗୋଟିଏ କପ୍ କଫି, ହେଲେ ବାହୁରେ ଚାବୁଡ଼ି ଧରିଥାଉ ମୋତେ। କେବେ ତୁମ ଗଳ୍ପର ଆଳାପରେ ହଜାଇ ଦିଅ, ତ ଆଉ କେବେ କବିତାର ଲହରୀରେ ଭସାଇ ଦିଅ। କେବେ କେବେ ଗୀତରେ ଝୁମାଇ ଦିଅ, ତ ଆଉ କେବେ ପ୍ରେମରେ ଭିଜାଇ ଦିଅ। ତୁମ ବାହୁରେ ବିତିଛି ଏପରି କେତେ ସୂର୍ଯ୍ୟାସ୍ତ, କେତେଥର ତୁମ ବୁକୁକୁ ମୁଁ ଭିଜାଇ ଦେଇଛି ମୋ ଲୁହର ବର୍ଷାରେ। କେତେଥର ତୁମେ ମୋତେ ବୁଝାଇ ଦେଇଛ ସ୍ନେହ, ସମ୍ମାନ ଏବଂ ପ୍ରେମରେ। କିଛି କ୍ଷଣ ପାଇଁ ହେଉ ପଛେ କେତେ ସୂର୍ଯ୍ୟାସ୍ତ ଆମେ ହଜି ଯାଇଛେ ଦୁହେଁ ଦୁହିଁଙ୍କ ମଧ୍ୟରେ। କେତେ କଷ୍ଟ ଏବଂ ଯନ୍ତ୍ରଣାକୁ ଆଡ଼େଇ ଦେଇ ପରସ୍ପର ବାଣ୍ଟି ନେଇଛି କେତେ ଖୁସି ଗୋଟିଏ କପ୍ କଫିରେ। ସତରେ ଅତି ରୋମାଞ୍ଚକର ଏବଂ ଆକର୍ଷଣୀୟ ଥିଲା ସେ ସୂର୍ଯ୍ୟାସ୍ତର ମୁହୂର୍ତ୍ତ। ତୁମେ, ମୁଁ ଆଉ ସେ ଗୋଟିଏ କପ୍ କଫି। ଧନ୍ୟବାଦ। ନିହାତି ଭାବେ ଜଣାଇବେ ଆପଣଙ୍କୁ ଗୋଟିଏ କପ୍ କଫି କିପରି ଲାଗିଲା। ବର୍ଷା ସମୟରେ କଫି ନିହାତି ଭାବରେ ମିଠା ଲାଗିବ। କମେଣ୍ଟ ବକ୍ସରେ ଜଣାଇବେ। ରହୁଛି, ଧନ୍ୟବାଦ।